ଏଭଳି ଭାବେ ଗୋଟେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଆଶା କରୁଥିଲେ ତାଙ୍କଠାରୁ ମେଡାଲ କାରଣ ଯେଭଳି ଭାବେ ପୂର୍ବରୁ ତାଙ୍କ କ୍ୟାରିୟର ବେଷ୍ଟ ଆପଣ ଦେଖିବେ ତାଙ୍କ ସିଜିନ୍ ବେଷ୍ଟ 84 ଯେତେବେଳେ ଥିଲା ତା ସହିତ ଆଜି ସକାଳୁ ଗୋଟେ ଯେଉଁ ଖବର ଆସିଲା ପାକିସ୍ତାନର ଯିଏ ଜାଭେଲିନ୍ ଥ୍ରୋ ଖେଳାଳି ଅର୍ଶଦ ନଦିମ୍ ଯିଏ କୌଣସି କାରଣରୁ ଆହତ ହୋଇଥିଲେ ଯାହାଫଳରେ ସେ ଏଥିରେ ଭାଗ ନେଇପାରିଲେନି ତେଣୁ ଆମେ ଗୋଟେ ପ୍ରକାର ଆଶା କରିଥିଲେ ତାଙ୍କଠାରୁ ମେଡାଲ ଯେଉଁଭଳି ଭାବେ ଆଶା କରିଥିଲେ କିନ୍ତୁ ଏତେ ଯୋଉ ଭଲ ପ୍ରଦର୍ଶନ କୋଉଠି ନା କୋଉଠି ତାଙ୍କର ମନୋବଳ ବି ଗୋଟେ ପ୍ରକାର ଉପରକୁ ନେବ କାରଣ ତାଙ୍କର ସିଜିନ୍ ବେଷ୍ଟ ପୂର୍ବରୁ 84 ପ୍ଲସ୍ ଥିଲା ଯୋଉଟାକି ସେ ଶ୍ରୀଲଙ୍କାରେ ହାସଲ କରିଥିଲେ କିନ୍ତୁ ତାଙ୍କ କ୍ୟାରିୟର ବେଷ୍ଟରୁ ପାଖାପାଖି 3.5 meter ସେ ଆଗକୁ ଯାଇଛନ୍ତି ଯାହାଫଳରେ ତାକୁ ଅଲମ୍ପିକ ପାଇଁ ମଧ୍ୟ ଆଗାମୀ ପ୍ୟାରିସ୍ ଅଲମ୍ପିକରେ ମଧ୍ୟ ନଜର ଆସିପାରନ୍ତି ଏବଂ ସେଠି ମଧ୍ୟ ଆମେ ତାଙ୍କଠାରୁ ମେଡାଲ ଆଶା କରିବା ତେବେ ଆମ ସହିତ ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ଲଗାତାର ଯୋଡ଼ି ହୋଇଛନ୍ତି ଆମେ ତାଙ୍କ ସହ ଆଲୋଚନା କରୁଛେ ସାର୍ ଇନିସିଆଲି ଡେଜ୍ରେ ଆପଣ ତ ଦେଖିଥିବେ କାରଣ ସେ କଳିଙ୍ଗ ଷ୍ଟାଡିୟମକୁ ଆସନ୍ତି ପ୍ରାକ୍ଟିସ୍ ମଧ୍ୟ କରନ୍ତି କେମିତି କଣ ସାର୍ ଦେଖୁଥିଲେ କାରଣ ଆମେ ଯେତେବେଳେ ଏଠି ଚାଲିଥିଲା ଗୋଟେ ଗ୍ରାଣ୍ଡପ୍ରି ଚାଲିଥିଲା ସେଥିରେ ଆମେ 81-80 ଏମିତି ଫିଙ୍ଗୁଥିବା ତାଙ୍କୁ ଦେଖିବାକୁ ପାଇଥିଲେ ପରବର୍ତ୍ତୀ ସମୟରେ କେମିତି କଣ ରଣନୀତିରେ ସେ ପରିବର୍ତ୍ତନ କଲେ ଯାହାଫଳରେ ଆମେ 87 ମଧ୍ୟ ଦେଖିଲେ ହଁ ମୁଁ ତ ସେତେବେଳକୁ କଳିଙ୍ଗ ଷ୍ଟାଡିୟମ ଛାଡ଼ି ସାରିଲିଣି ଏବଂ ମୁଁ ଯାହା ଯୋଉ କୋଚେସ୍ ମାନେ ତାଙ୍କ ସାଙ୍ଗେ ସଂଶ୍ଲିଷ୍ଟ ଥିଲେ ଏବଂ କିଛି ସମୟ ପାଇଁ କୋଚିଂ ଦେଇଛନ୍ତି ତାଙ୍କଠୁ ଯାହା ଫିଡ୍ବ୍ୟାକ୍ ପାଇଛି ଏବଂ ଯିଏ ସ୍ପୋର୍ଟସ୍ ଫିଜିଓ ଥିଲେ ଡକ୍ଟର ମୁକ୍ତି ପ୍ରସାଦ ଦାସ ସେ ମୋତେ ଏବେ କିଛି ଦିନ ତଳେ କହୁଥିଲେ ମୁଁ କିଶୋରଙ୍କୁ ଦେଖୁଥିଲି 70+ ପକାଉଥିଲେ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ଆସିଲେ ସିଫ୍ଟ କଲେ ପ୍ରଥମେ ଆସିଥିଲେ ଭଲିବଲ୍ ପାଇଁ ସେଠୁ ସିଫ୍ଟ କଲେ ଆଥଲେଟିକ୍ସ କି ଏବଂ ଜଣେ 70+ରୁ 80+କୁ ଯିବା ଏଇଟା ଗୋଟେ ଏଇଟା ଗୋଟେ ଭେରି ରେୟାରେଷ୍ଟ ଅଫ୍ ଦି ରେୟାର ଜିନିଷ ଗୋଟେ 30-40 foot ଇମ୍ପ୍ରୁଭ୍ କରିବା ଏବଂ ସେ ଯୋଉ ଇମ୍ପ୍ରୁଭ୍ କରିଛନ୍ତି ତାଙ୍କର ଯୋଉ କୋଚ୍ ମାନେ ରହିଥିଲେ ସେମାନେ ଜାଣିସାରିଥିଲେ ଯେ ତାଙ୍କ ପାଇଁ ଗୋଟେ ବଡ଼ ପ୍ରତିଭା ରହିଛି ଏବଂ ସେ ପ୍ରତିଭାଟା ଟାଇମ୍ ଆସିଲେ କେମିତି ପ୍ରସ୍ଫୁଟିତ ହେବ ଏବଂ ପ୍ରୋଗ୍ରେସ୍ ହେବ ଏବଂ ତାଙ୍କର ଯୋଉ ସୁବିଧାଟା ହେଇଗଲା ସେ ଯୋଉ ସଙ୍ଗ ପାଇଲେ ନିରଜ ଚୋପ୍ରାଙ୍କର ଯେତେବେଳେ ଜଣେ ଗୋଟେ ଭଲ ବେଟର ଆଥଲେଟ୍ର ଆପଣ ପାଉଛନ୍ତି ସାହାଯ୍ୟ ସହାନୁଭୂତି ଏବଂ ତା ସାଙ୍ଗରେ କମ୍ପିଟ୍ କରୁଛନ୍ତି ଆପଣ ସଦାବେଳେ ମ୍ୟାକ୍ସିମମ୍ କେମିତି କରିବେ ସେଥିପାଇଁ ଗୋଟେ ଇନ୍ସପାୟାର୍ଡ ହେବେ ଏବଂ ଆଜି ମଧ୍ୟ ଦେଖାଗଲା ଯେ ଯେମିତି ପ୍ରୋଗ୍ରେସ୍ କରୁଥିଲେ ନିରଜ ଚୋପ୍ରା ସିଏ ବି ଲାଗି ପଡ଼ିଥିଲା କେମିତି ମୁଁ ରହିବି ତାଙ୍କ ପାଖାପାଖି ରହିବି କି ତାଙ୍କୁ ବିଟ୍ କରିବି ଏଇ ଯୋଉ କିଲିଂ ଇନ୍ଷ୍ଟିଙ୍କ ଯୋଉ ଗୋଟେ ଆଥଲେଟ୍ ଥାଏ ସେଟା ତାଙ୍କ ସେ ଯଦି ବା ଅତି ଶାନ୍ତ ସରଳ ବଟ୍ ତା ଭିତରେ ଯୋଉ କିଲର୍ ଇନ୍ଷ୍ଟିଙ୍କଟା ତାଙ୍କ ପାଖରେ ରହିଛି ସେ ଆଜି ପ୍ରମାଣ କରିଛି ଯେ ହି କ୍ୟାନ୍ ଷ୍ଟିଲ୍ ଇମ୍ପ୍ରୁଭ୍ ହି କ୍ୟାନ୍ ଷ୍ଟିଲ୍ ଗୋ ଫର୍ଦର୍ ହି କ୍ୟାନ୍ ଷ୍ଟିଲ୍ ଟଚ୍ 90 କି ସମୟ ପୂର୍ବରୁ ଆପଣ ଯୋଉ କଥା କହୁଥିଲେ ହରିୟାଣାର ଗୋଟେ ରିମୋଟ୍ ଗାଁରୁ ଯାଇଛନ୍ତି ନିରଜ ଚୋପ୍ରା ସେଭଳି ଭାବେ ଓଡ଼ିଶାରୁ ମଧ୍ୟ ବ୍ରହ୍ମଗିରିରୁ ଗୋଟେ ଜାଗାରୁ ଗାଁରୁ ଯାଇଛନ୍ତି କିଶୋର ଜେନା ଉଭୟଙ୍କ ସଂଘର୍ଷମୟ କାହାଣୀ ପାଖାପାଖି ସମାନ ଥିବ କାରଣ ବହୁତ ଷ୍ଟ୍ରଗଲ୍ କରି ସେମାନେ ଆଗକୁ ଯାଇଛନ୍ତି ଏଇଭଳି ଗୋଟେ ଗୋଟେ କାହାଣୀ ସାର୍ ଯଦି ଆସିବ ସାମ୍ନାକୁ କେତେ ଇନ୍ସପାୟାର କରିବ ଆଗାମୀ ଯୁବପିଢ଼ି କି କାରଣ ଧୀରେ ଧୀରେ ଯଦି ଆପଣ ଦେଖିବେ ଆମେ ଅଲମ୍ପିକରେ ଟିକେ ଭଲ ପ୍ରଦର୍ଶନ କଲୁ ପୂର୍ବ ରେକର୍ଡ ଅପେକ୍ଷା ଆମର ଭଲ ପ୍ରଦର୍ଶନ ରହିଲା ଏସିଆନ୍ ଗେମ୍ରେ ମଧ୍ୟ ସାର୍ ପୂର୍ବରୁ 70 medal ଆମର ହାଏଷ୍ଟ ଥିଲା ଏବେ ବି ଆମର ମେଡାଲ ସଂଖ୍ୟା 81ରେ ସାର୍ ପହଞ୍ଚିଲାଣି ଏମିତି ସାର୍ କେତେ ଇନ୍ସପାୟାର କରିବ ଖେଳାଳି ନିଶ୍ଚିନ୍ତ ଭାବରେ ମୁଁ ଆଗରୁ ଆମେ ପଢ଼ିଛୁ ଶୁଣିଛୁ ଆମେ ଦେଖୁଛୁ ଏବେ ଯୋଉ ଲଙ୍ଗ ଡିଷ୍ଟାନ୍ସ ବା ମିଡିଲ୍ ଡିଷ୍ଟାନ୍ସ କେନିଆର ଇଥିଓପିଆର ରନର୍ସ ମାନେ ସବୁ ୱାର୍ଲଡ ବିଟର ହେଉଛନ୍ତି ୱାର୍ଲଡ ଚାମ୍ପିୟନ ହେଉଛନ୍ତି ମୁଁ ଜଣେ ବିଶେଷଜ୍ଞଙ୍କୁ ପଚାରିଥିଲି ଯିଏ ବାହାରକୁ ଆସିଥିଲେ ସେ କହିଲେ 60 ଦଶକରେ କେନିଆର ଗୋଟେ କିପ୍ଚୋ କେନୋ ବୋଲି ଜଣେ ବଡ଼ ଲଙ୍ଗ ଡିଷ୍ଟାନ୍ସ ରନର୍ ବାହାରିଲେ ଏବଂ ସିଏ ଏତେ ତାଙ୍କ ୟଙ୍ଗର ଜେନେରେସନକୁ ଇନ୍ସପାୟାର କଲେ ତା ପରେ ପରେ ଶହ ଶହ ଆଥଲେଟ୍ସ ମାନେ ସବୁ ୟଙ୍ଗଷ୍ଟର ୟୁଥ୍ ସମସ୍ତେ ଲଙ୍ଗ ଡିଷ୍ଟାନ୍ସକୁ ଆପଣେଇ ନେଲେ ଏବଂ ଆଜି ଦେଖନ୍ତୁ ସବୁ 1500 meter ଉପରେ 5000-10000 ମାରାଥନ୍ ସବୁ ଷ୍ଟିପଲ୍ଚେଜ୍ ଏଥିରେ କେନିଆନ୍ସ ଆଉ ଇଥିଓପିଆନ୍ ଡମିନେଟ୍ କରୁଛନ୍ତି ସେମିତି ଗୋଟେ ଗୋଟେ ବଡ଼ ରୋଲ୍ ମଡେଲ୍ ଦରକାର ଆମ ଆମ ଭାରତବର୍ଷରେ ମୁଁ ତ ଭାବୁଛି ଡିସ୍କସ୍ ଏବଂ ସଟ୍ପୁଟ୍ ଥ୍ରୋରେ ଆଗରୁ ଏସିଆନ୍ ଚାମ୍ପିୟନ୍ ଥିଲେ କିନ୍ତୁ ଜେଭଲିନ୍ରେ କୌଣସି ବିଶ୍ୱସ୍ତରୀୟ ଆମର ଭାରତୀୟ ଆଥଲେଟ୍ ଏପର୍ଯ୍ୟନ୍ତ ବାହାରି ନଥିଲେ ଯେଉଁଟା ନିରଜ ଚୋପ୍ରା ପ୍ରଥମେ ଆସିଲେ ଏବଂ ନିରଜ ଚୋପ୍ରା ଗୁଡ଼ାଏ ବହୁତ ୟୁଥ୍ ମାନଙ୍କୁ ଇନ୍ସପାୟାର କରିଛନ୍ତି ତା ଗୋଟାଏ ତା ଭିତରକୁ ଜଣେ ହେଲା ଆମ କିଶୋର ଜେନା।
जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।